नाई हई पार्बा केनाल मरामति खेत के पानी लागिर बाली बस्ता भरसा बछर जाक हैरान हेउचन चासी जानी सुनी चुप बसीचे केनाल विभाग राज्य सरकार चासिंग कर लागि पानी पंचायत माध्यम ने लाख लाख टंका व्यवराद करुथिबा बेलके बरगढ़ जिला अताबिरा ब्लॉक ने अणदेखा करा जाउथिबा अभिजोग हेउचे। सबे बछर अताबिरा ब्लॉक रो भिन भिन शाखा केनाल मरामति कंक्रीट ढलाई केनाल पाचेरी केनाल सफाई लागि जल संपद विभाग नु पानी पंचायत माध्यम ने टंका खर्च हेउचे। देखुनी केनाल के गोड़भंगा मुखिया केनाल 38 आरडी नु बाहरी करी 600 एकर नु एतका चार जमी के पानी जुगे दिसी हेले सरकारी बाबूंकर आखि सामना ने चासी माने हैरान हई बार बार केनाल विभाग कार्यालय के धाइले भी प्रशासनिक अधिकारी चुप बसी देखुचन बोली अभिजोग हेइचे। सब केनाल के आसी गुरु हमर भाई थिला ए मोरी गला हमर भाई आमे चासी लोग सब आसी गुरु केते दबा कोइले बेले बेले हां कर देउछु बोली ई केनाल के सब केनाल के पैसा आउछी सफा करबार लागि 3,000-4,000 टंका हमको केबे नै ଏଇଟା ଆମେ କେତେବେଳେ ସଫା କରିଦେମା ଆରେ ଦିନେ ପୋଟମାନେ ଘିଚି କରି ନେଇ ଯାଉଛି ଆଜ୍ଞା। କେନାଲ ଅଫିସ ପଛାଡ଼ୁ ତ ସବୁ ପାଣି ତ ଲିକେଜ ହେଇକରି ପଲାସି ଆର୍ ରେଲେ ନାର ପାଲି ଯେନ୍ ଜାଗାରେ ବାହାରସି ସେ ଜାଗାରେ 3-4 ଜାଗାଟା ପାଣିଟା ପୁରା ୱେଷ୍ଟେଜ ହେଇଯାସି। ଏଇଟା କିଛି କାମ ନହେଲେ ସବୁ ବାହାର ଆଡ଼କେ ପଲାଇ ଯାସି କିଏ ବି ରିପେୟାରିଂ ଫିପେୟାରିଂ କେତେ ଦିନ କୁହା ହେଇଛି ରିପେୟାରିଂ କିଏ କରବାର ନାହିଁ। ମୁଇଁ ବି କେତେ ଥର କେନାଲ ଅଫିସକେ ନିଜେ ଯାଇକି ଆଜ୍ଞା ଏଇଟା ମୁଁ ଆମର କେନାଲ ଅଫିସ ସାଙ୍ଗେ ପାଖେ ଅଛେ ଏଠି ଟିକେ ଧ୍ୟାନ ଦେଉନା ଆଜ୍ଞା ତୁମର ଅଫିସ ପଛାଡ଼େ ହିଁ ଏନ୍ତା ହେଉଥିବ ବୋଲେ ଆଗେ ତୁମେ ଆଉ କାଣା କରୁଥିବ ଟିକେ କରୁନା ଆଜ୍ଞା ଟିକେ ଧ୍ୟାନ ଦେବ ବୋଲେ କିଏ ଶୁଣିବାର ନାହିଁ ଆଜ୍ଞା। ଆର୍ଡି ଶାଖା କେନାଲ ନେ 60 ନୁ ଏତକା ଚାଷୀ ଧାନ ଚାଷ କରି ଜୀବନ ଜୀବିକା ନିର୍ବାହ କରୁଛନ୍। ଇ କେନାଲ କେ ବ୍ୟବହାର କରି ଫସଲ କରୁଥିବା ଚାଷୀ ପଲିଥିନ ବାଲି ବସ୍ତା ଦେଇକରି ପାଣି ତଲ ମୁଣ୍ଡକେ ନେଉଥିବାର ଦେଖବାକେ ମିଳିଛେ। ଇ ଚାଷୀ ମାନେ ବାର ବାର ସ୍ଥାନୀୟ କେନାଲ ଅଧିକାରୀଙ୍କେ ଜନଉଥିଲେ ବି କେହେ ନାଇଁ ଶୁଣୁଥିବା କୁହାଯାଇଛେ। ଅଲଗା ଆଡ଼େ ସରକାରୀ ବାବୁମାନେ କଥାକେ ଜାଣିଶୁଣି ଏଡ଼େ କରି ଚାଲି ଯାଉଛନ୍। କାମ ହେଇଥିଲା କଂକ୍ରିଟ କାମ ତା ବର୍ଷେ ବାଦ ଭାଙ୍ଗିଗଲା ଆଉ ପାଣିଟା ସବୁ ସିପେଜ ହେଇଯାଉଛି। କେନ୍ ବର୍ଷ ଏଇଟା ନିର୍ମାଣ ହେଇଥିଲା? ଏଇଟା ହେଇଗଲାନ ମିନିମମ 8-10 ବରଷ ଖଣ୍ଡେ। ଆଉ ହେତ୍କି ଦିନ ଆମେ କେନାଲକେ ନିଜେ ଚାଷୀମାନେ 60-70 ଜଣ ମିଶିକରି ସବୁଥର ରିପେୟାରିଂ କରିକରି ଆମେ ପାଣି ଟିକେ ନେଇସୁଁ ବୋଲିକରି ପାଏସୁଁ। ଟିକେ ଭଲସେ ପହଞ୍ଚି ବି ନା ପାରବାର ତଲ୍କେ। ଆଉ ଏଇଟା ଇରିଗେସନ୍ ଅଫିସର ଜଷ୍ଟ ବ୍ୟାକ୍ସାଇଡ଼େ ଲାଗିଛେ ବାଉଣ୍ଡ୍ରିକେ, ଫେର୍ ବି ତାଙ୍କର ଧ୍ୟାନ ନାଇଁ ରହିବାର। ଆଉ ବହୁତ ଥର ଆମେ ଅଭିଯୋଗ ବି କଲୁନ ଏଇଟାକୁ ଯେ ଦେଖୁନ ଆଜ୍ଞା ଏସବୁ ଅସୁବିଧା ହେଉଛି ଆର୍ ଆମେ ହଇରାଣ ହେଉଛୁ, କେହି ଶୁଣବାର ନେ। ଲିଖିତ ଅଭିଯୋଗ ବୋଲୁଛନ୍, ଲିଖିତ ଅଭିଯୋଗ ବି କଲୁନ ବାରମ୍ବାର, କେହି ଧ୍ୟାନ ହି ନା ଦେବାର ଜିନିଷ୍କେ ଆର୍ ବହୁତ ହଇରାଣ ହେଉଛୁ ଆମେ। ଏଇଟା କେବେ ଅଭିଯୋଗ କରିଛନ୍, କାଁ କରିଛନ୍? ମୁଇଁ ତ ମୋର ନଲେଜ୍କେ କେହି ନି ଆଣିକି ଇଏ ପର୍ଯ୍ୟନ୍ତ ଲେଖିକରି କେହି ନି ଦେଇ, ଯଦି ଲେଖିକରି ଦେବେ ଯାଇକରି ମୁଇଁ ଇନ୍ସପେକ୍ସନ୍ କରିବି। ଇନ୍ସପେକ୍ସନ୍ କଲା ପରେ ସେ ମରିଆଟା ନେବି, ପଦକ୍ଷେପ କାଁ କରିବି କାଣା ଦେଖିକରି ନେବି। ମୋ ପାଖରେ ତ କିଛି ରେକର୍ଡ଼ ନାହିଁ ସେ ଭଲ, ସେ ତାଙ୍କର ପୁଣି ଅଭିଯୋଗ ପତ୍ର ଦେଲେ ମୁଁ ପଦକ୍ଷେପ ନେବି ଆଉ। ଦେଖବାକେ ବାକି ରହିଲା ଆର୍ କେତେ ଦିନ ଗଲେ ଚାଷୀଙ୍କର ସମସ୍ୟା ଶୁଣି ପଦକ୍ଷେପ ନେବା ପ୍ରଶାସନ ନା ଚାଷୀଙ୍କର ଅଭିଯୋଗ କାଗଜ କଲମ ନେ ସୀମିତ ରହିବା। ଅତାବିରାନୁ କୌଶିକ ମହାକୁନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।